প্রসবিব তোর নিকটে দেবী সর্ব। গোবিন্দ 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 মধু করুচি মকরন্দ। বলে ভক্তবৎসল ভগবান কি জয়। দেবকী যেতে প্রসবিব তোর নিকটে দেবী সর্ব। দেবকী যেতে প্রসবিব যেতেক ସବୁ ଜନ୍ମ ଦବ ମୁଁ ତୋ ପାଖରେ କଥା ଦଉଛି କଂସ ବସୁଦେବ କହୁଛନ୍ତି ମୁଁ କଥା ଦଉଛି ମୁଁ ନିଶ୍ଚିତ ଭାବରେ ସବୁ ସନ୍ତାନକୁ ଆଣି ତୋ କତିରେ ଦେଇଦେବି କିନ୍ତୁ ତତେ ହାତ ଯୋଡ଼ି ମୁଁ ନେଉରା ହେଉଛି ତୁ ଛାଡ଼ିଦେ। ସେଇଠି କଂସ ଛାଡ଼ି ଦେଇଛନ୍ତି ବସୁଦେବ ଦେବକୀଙ୍କୁ ନେଇଛନ୍ତି। ଏଇଭଳି ଭାବରେ ତାଙ୍କର ପ୍ରଥମଠୁ 6ଟି ସନ୍ତାନ କୀର୍ତ୍ତିମନ୍ତଂ ସୁଷେଣଞ୍ଚ କୀର୍ତ୍ତିମାନ ସୁଷେଣ ଏମିତି 6ଗୋଟି ସନ୍ତାନ ଜନ୍ମ ହେଇଛନ୍ତି। ପ୍ରଥମ ସନ୍ତାନ କୀର୍ତ୍ତିମାନ ଯେତେବେଳେ ଜନ୍ମ ହେଇଛନ୍ତି କଣ କଲେ ସେ କୀର୍ତ୍ତିମାନଙ୍କୁ ଆଣିକି ଦେଇଦେଲେ କାହାକୁ କଂସ ପାଖରେ କହିଛନ୍ତି ନା କଥା ଦେଇଛନ୍ତି ନା ଯେ ମୁଁ ଯେତିକି ସନ୍ତାନର ବାପା ମାନେ 8ଟି ସନ୍ତାନ ମୋର ଜନ୍ମ ହେବେ ଯୋଉ ତ ଆକାଶରୁ ଶୂନ୍ୟବାଣୀ ହେଇଛି ଅଷ୍ଟମ ଗର୍ଭର ସନ୍ତାନ ତୋର ବଧର କାରଣ ହବ ତେଣୁ ମୁଁ କଥା ଦଉଛି ପ୍ରଥମରୁ ଅଷ୍ଟମ ଯାଏ ସବୁ ପିଲା ତତେ ଆଣିକି ଦେବି। ପ୍ରଥମ ପିଲାଟି ଜନ୍ମ ହେଇଛି ତ ସେ ପ୍ରଥମ ପିଲାଟିକି ଆଣିକି ଦେଇଦେଲେ କୀର୍ତ୍ତିମାନ। କିନ୍ତୁ କଂସ ଟିକେ ଦୟା ଦେଖେଇଲେ କଣ କହିଲେ କହିଲେ ଦେଖେ ଆକାଶରୁ ଶୂନ୍ୟବାଣୀ ହେଇଥିଲା ଅଷ୍ଟମ ଗର୍ଭରେ ଯୋଉ ସନ୍ତାନ ଜନ୍ମ ନବ ସିଏ ବଧର କାରଣ ହବ। ଇଏ ତ ପ୍ରଥମ ସନ୍ତାନଟା ୟାକୁ କଣ ପାଇଁ ମାରିବି ଗୋଟେ ଛୋଟିଆ ଛୁଆ ନିରୀହ ଶିଶୁ ୟାକୁ ମାରିକି ମୁଁ କଣ ପାଇବି। ଭାଗବତର ବାଣୀ ଅତି ବଡି ଜଗନ୍ନାଥ ଦାସ କହୁଛନ୍ତି କଣ କହୁଛନ୍ତି କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଗୋବିନ୍ଦ ବାପଙ୍କ ମଧ୍ୟରେ ପରମାଦ ଗୋବିନ୍ଦ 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 ମଧୁ କରୁଚି ମକରନ୍ଦ ଗୋବିନ୍ଦ। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଗୋବିନ୍ଦ ବାପଙ୍କ ମଧ୍ୟରେ ପରମାଦ ଗୋବିନ୍ଦ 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 ହେ ଗୋବିନ୍ଦ ମଧୁ କରୁଚି ମକରନ୍ଦ ହେ ଗୋବିନ୍ଦ। बोले भक्तवत्सल भगवान की ଜୟ। स्त्री गर्भिणी शिशु बध निरीह निरीह शिशु मानक बध कले पाप लागे रे कोन कोन मारिया को जीबी तो ताकू नै जा कोई कीर्ति मानक फरेई देले। एपटे देवता माने समस्त भय करि गेले कोन ना ये कंसर एते दया कोठु आइलाणी एते दया तार आसला केबेठु। अरे कोन संतान कीर्ति मानक छाडी देला एमिति दया देखे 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 जदि अष्टम पिलाटू भी छाडी दे ताले कोन हबो देवता माने भय रे पड़ी गले। तुनु कोन कले देवता मानक भीतर सांबादिक को डाकिले। देवता मानक भीतर जे सांबादिक दायित्व जाको दिया जायतिला देवता मानक भीतर जने सांबादिक अछंती ना ताको ना कोन देवर्षि नारद। नारद को डाकी देले। नारद कोन करंती सब बेले नारायण नारायण को नाम गान करंती महति बिना धरिचंती नारायण को नाम गाई गाई के आसुचंती केमिति गाउचंती श्रीमन नारायण नारायण हरि हरि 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 जय जय नारायण नारायण हरि हरि जय नारायण नारायण हरि हरि जय जय नारायण नारायण हरि हरि नारायण नारायण हरि हरि श्रीमन नारायण जय हो श्रीमन नारायण जय हो श्रीमन नारायण नारायण हरि हरि जय नारायण नारायण हरि श्रीमन नारायण नारायण हरि हरि जय नारायण नारायण हरि हरि बोल भक्तवत्सल भगवान की जय। देवर्षि नारद नारायण को नाम गाई कि कंस घरे पहुंची गले। कंस देखुची कोन मो घर को आज नारायण नाम गाई उठी कि आइलाणी कंस राक्षस ता घर को जदी कि नारायण नाम गाई के आसीबे से रागी जीवनी। अरे मोर परम शत्रु नारायण का नाम कि गोटे गाई आइलाणी। देवर्षि नारद देख देख प्रणाम कले मुंडिया माइले। देवर्षि नारद कहले आ सब भलटी कुशल मंगलटी ना हां ना कोन भल तू पा खराब को डाकी के आनुचु खराब रास्ता ता बाटे मिसी जाउची तू ताकू डाकी के आनुचु ना मु कोन कली ना आकाश रे शून्यवाणी हेतिला कोन ना अष्टम गर्भर संतान मो भौणी देवकीर अष्टम गर्भर संतान मो बद्धर कारण हबो।
ନା ତୁ କେବେଠୁ ଏତେ ଦୟା ଦେଖେଇକି ତାକୁ ଛାଡ଼ିଦେଲୁ, କଣ ପାଇଲୁ ତୁ? ନା କଣ ମାନେ ଅଷ୍ଟମ ଗର୍ଭର ପିଲା ତ ମାରିବ, ମୁଁ ପ୍ରଥମଟାକୁ କଣ ପାଇଁ ମାରିବାକୁ ଯିବି? ଅଷ୍ଟମ ଗର୍ଭ ପିଲା ଜନ୍ମ ହବ ତାକୁ ଆଗେ ସେଇଠି ଶେଷ କରିଦେବି। ଏଇଟା ମୋ ଭଣଜା ହେବେ ନିରୀହ ଛୁଆ ଗୁଡା, ମୁଁ ୟାଙ୍କୁ ମାରିକି କଣ ପାଇବି? ନା ହଉ, ଏତେ ଦୟା ତୋର କେବେଠୁ ଆସିଲାନି, ମୁଁ ଖାଲି ସେ କଥା ଭାବୁଛି। ଟିକେ ରହିଥା, ମୁଁ ତଳୁ ଟିକେ ଯାଇକି ଆସି। ତଳୁକୁ ପଳେଇଲା। ତଳୁକୁ ଯାଇକି ସେଇଠି 8ଟା କାଠି ଗଣି ଗଣିକିରି 8ଟା କାଠି ଥିଲା, 8ଟା କାଠି ନେଇକିରି ଆସିଲା। 8ଟି କାଠି ଆଣିକି ଯେତେବେଳେ ଆଗରେ ଥୋଇଦେଲା, 1 2 3 4 5 6 7 8 କରିକି ଠିଆ କରିଦେଲା। କାଠିର ବାଁ ପଟେ ଛିଡା ହେଇଛନ୍ତି କିଏ? କଂସ। ଏବଂ କାଠିର ଡାହାଣ ପଟେ ଛିଡା ହେଇଛନ୍ତି କିଏ? ନାରଦ। କାଠିର ବାଁ ପଟେ କଂସ, ଡାହାଣ ପଟେ ନାରଦ। ତେଣୁ ନାରଦ ତାଙ୍କର ଠିଆ ହେଇକି କହୁଛନ୍ତି, ମୋ ଆଡୁ ଯୋଉଟା ପ୍ରଥମ, ତୋ ଆଡୁ ସେଇଟା କେତେ? ନା ଅଷ୍ଟମ। ନା ମୋଡ ଯୋଉଟା ଅଷ୍ଟମ, ତୋ ଆଡୁ ସେଇଟା କେତେ? ନା ପ୍ରଥମ। ନା କିଛି ବୁଝିପାରୁଛୁ ନା ବୁଝିପାରୁନୁ? ମୁଣ୍ଡରେ ତୋର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ନା ହଁ ଅଛି ନା। ନା ଜାଣିପାରୁଛୁ ତ କିଛି? ନା କଣ? ନା ଏ ଦେବତା ମାନେ ଭାରି ଛଳିଆ, ପ୍ରଥମକୁ ଅଷ୍ଟମ କରି ପଠେଇଦେବେ, ଅଷ୍ଟମକୁ ପ୍ରଥମ କରି ପଠେଇଦେବେ, ଫାଷ୍ଟ ଲାଷ୍ଟ କରିଦେବେ, ଲାଷ୍ଟ କୁ ଫାଷ୍ଟ କରିକି ପଠେଇଦେବେ। ମୋ ବାପାଟା ପୁରା ତୁ ଜମା ସେ ଭୁଲ କର ନା, ମୋ ଧନଟା ତୁ ଜମା ସେ ଭୁଲ ନ କରିକି ତୁ ସେ ଯୋଉ ଦୟାରେ ଛାଡ଼ିକି ତାକୁ ଆଗେ ମାରେ, ତା କାମ ତୁ ଆଗେ ସାରେ। ନା ହଉ ଠିକ ଅଛି, ଯା ଟିକେ ଶାନ୍ତ ହେଇକି ଥିଲେ। ସାଙ୍ଗେ ସାଙ୍ଗେ ଡାକ ପକେଇଲେ, ବସୁଦେବ ବସୁଦେବ। ବସୁଦେବ ଡରିଗଲେ, କହିଲେ ଆରେ ଇଏ ତ ଛାଡ଼ି ଦେଇଥିଲା, ଦୟା ଦେଖେଇଥିଲା, ଏବେ କଣ ଏଡେ ଜୋରେ ଚିଲେଇଲେଣି? କଂସ ସାଙ୍ଗେ ସାଙ୍ଗେ କହିଲେ, ଆରେ ତୋର ପ୍ରଥମ ସନ୍ତାନ ଯୋଉ କୀର୍ତ୍ତିମାନ, ତାକୁ ସାଙ୍ଗେ ସାଙ୍ଗେ ଧରିକି ମୋ ନିକଟକୁ ଆସ। କୀର୍ତ୍ତିମାନଙ୍କୁ ନେଇ ଆସିଲେ, ମାରିଦେଲେ। ଜଣେ ନୁହେଁ, 2 ଜଣ ନୁହେଁ, 3 ଜଣ ନୁହେଁ, 4 ଜଣ ନୁହେଁ, 5 ଜଣ ନୁହେଁ, 6 ଜଣକୁ ମାରିଦେଲେ। 6 ଜଣ ସନ୍ତାନ ଚାଲିଗଲେ। ସପ୍ତମ ଗର୍ଭରେ ଭଗବାନ କଣ କଲେ? ତାଙ୍କର ଶେଷ ଦେବ ନାମ କଂସ, ଯୋଉ ଅନନ୍ତ ନାମ କଂସକୁ ପୀଡ଼ିତ କଲେ। ଦେବକୀଙ୍କ ସପ୍ତମ ଗର୍ଭରେ ତା ରହିଲେ। କିନ୍ତୁ ଭଗବାନ କୃଷ୍ଣ ବିଚାର କଲେ, ଯଦି ଦେବକୀଙ୍କ ସପ୍ତମ ଗର୍ଭରେ ୟାଙ୍କୁ ମୁଁ ରଖିଦଉଛି, ମୁଁ ତ ଲୀଳା କରିବି କୋଉଠି? ଗୋକୁଳରେ, ଗୋପପୁରରେ। ମୋ ଲୀଳା ହବ ଗୋକୁଳରେ, ଗୋପପୁରରେ। ତାହେଲେ ୟାକୁ ମୁଁ ସପ୍ତମ ଗର୍ଭରେ ରଖିଦେଲେ ମୁଁ ତ ମୋ ଲୀଳା କରିପାରିବିନି। ମୋର ଯେହେତୁ ଇଏ ଶେଷନାଗ ନାମଧେୟ ଅଂଶ ଇଏ, ତେଣୁ ସେ ଅଂଶଟିକି କଣ କଲେ? ଯୋଗମାୟାଙ୍କୁ ଡାକିଲେ। ଯୋଗମାୟାଙ୍କୁ ଡାକି କହିଲେ, ଯୋଉ ସପ୍ତମ ଗର୍ଭରେ ଯୋଉ ଅଂଶଟି ଅଛନ୍ତି, ମୋର ଶେଷ ଦେବ ନାମ କଂସ, ଶଙ୍କର୍ଷଣ ନାମ କଂସ, ସେ ଅଂଶଟିକୁ ତମେ ନେଇ କୋଉଠି ସ୍ଥାପନା କରିବ? ନା ମା ତାକୁ ନେଇକି ରୋହିଣୀଙ୍କ ଗର୍ଭରେ ତମେ ସ୍ଥାପନା କରିବ। ରୋହିଣୀ ବୋଲି କୁହାଯାଏ। ତେଣୁ ରୋହିଣୀଙ୍କ ଗର୍ଭରେ ତାଙ୍କୁ ନେଇକି ସ୍ଥାପନା କରିଦବ, ଏବଂ ମୁଁ ନିଜେ ଦେବକୀଙ୍କ ଗର୍ଭରେ ପ୍ରବେଶ କରି ଆସିବି, ଏ ସୃଷ୍ଟିକୁ ଆସିବି, ଧର୍ମକୁ ସଂସ୍ଥାପନ କରିବି। ଏହା କହି ଯୋଗମାୟା ତମେ କାର୍ଯ୍ୟ କରିଦେଇଛନ୍ତି। ଭଗବାନ ଦେବକୀଙ୍କ ଗର୍ଭ ଭିତରେ ପ୍ରବେଶ କରିଯାଇଛନ୍ତି। ଏପଟେ ଦେବକୀ ମଧ୍ୟ ମନ ଦୁଃଖରେ ବିଷଣ୍ଣରେ କ୍ରନ୍ଦନ କରୁଛନ୍ତି। କଣ ବା ପାଇବି? ଇଏ ଅଷ୍ଟମ ଗର୍ଭର ପିଲାଟି ତ, ଇଏ ବି ତ ଯିବ, ଇଏ ବି ତ ମୋ ପାଖରେ ସବୁଦିନ ପାଇଁ ରହିପାରିବ ନାହିଁ। ଲାଭ କଣ? କାହିଁକି ପ୍ରଭୁ ମତେ ଏତେ ଗର୍ଭ ପୀଡ଼ା ଦଉଛନ୍ତି, ଗର୍ଭ କଷ୍ଟ ବି ଦଉଛନ୍ତି ଯେ? କିନ୍ତୁ ଅପେକ୍ଷା କରି ବସିଲେ, କାହିଁକି ଜାଣନ୍ତି? ଅପେକ୍ଷାର ଫଳ ଭାରି ମିଠା କଥାରେ ଅଛି। ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଦୟା କରିବେ, କୃପା କରିବେ, କରୁଣା କରିବେ। ଦେବକୀ ସେମିତି ଅପେକ୍ଷା କରିକି ବସିଲେ, ସେମିତି ଅପେକ୍ଷା କରିକି ବସିଛନ୍ତି। ଭଗବାନ ତାଙ୍କୁ ସଦୟ ହେଲେ, କୃପା କଲେ। ଅବସନ୍ତରେ ବସନ୍ତର ପବନ ବହିବାକୁ ଲାଗିଲା, ମଳୟ ମିଳିନ୍ଦ ପବନ ବହିବାରେ ଲାଗିଲା। ଦେବତା ମାନେ ସମସ୍ତେ ଏକତ୍ରିତ ହେଇଗଲେ, ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କଲେ। ସମସ୍ତ ଦେବତା ମାନେ ମିଳିତ ହେଇଗଲେ। ସାଧୁ ସନ୍ଥ ମାନେ ଆକାଶ ମାର୍ଗରୁ ପୁଷ୍ପାକ୍ଷିତ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ସମସ୍ତେ ପ୍ରସ୍ତୁତ, ଖାଲି ଅପେକ୍ଷା ଜଣଙ୍କର ଜନ୍ମ ସମୟକୁ, କେତେବେଳେ ପ୍ରଭୁ ଆସି ପହଞ୍ଚିଯିବେ। ଭଗବାନ ଆଉ ବିଳମ୍ବ କରିନାହାନ୍ତି, କାଳ ବିଳମ୍ବ କରିନାହାନ୍ତି। ଠିକ ଅଷ୍ଟମୀ ତିଥିରେ ଭଗବାନ ପ୍ରଗଟ ହେଇଯାଇଛନ୍ତି। ଆଉ କେମିତି ପ୍ରଗଟ ହେଇଛନ୍ତି ଭଗବାନ? ରାତିର ଅର୍ଦ୍ଧ ପ୍ରହରରେ ଭଗବାନ ପ୍ରଗଟ ହୋଇଛନ୍ତି। ଦେବତା ମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣ ଭାବି ଦିଅନ୍ତୁ, ଏ ସ୍ଥାନ ବର୍ତ୍ତମାନ ସେଇ ବୃନ୍ଦାବନରେ, ଗୋକୁଳରେ, ମଥୁରାରେ ପରିଣତ ହେଇଯାଇଛି। ଆଉ ସମସ୍ତେ ଭାବିଦବା, ଏଇଠି ଭଗବାନଙ୍କୁ ସମସ୍ତେ ସ୍ୱାଗତ କରିବା। ଦେବତା ମାନେ ସମସ୍ତେ ଏକତ୍ରିତ ହୋଇ ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରୁଛନ୍ତି। କେମିତି ସ୍ୱାଗତ କରୁଛନ୍ତି? ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ, शुभ स्वागतम कृष्ण, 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 शुभ स्वागतम
ସ୍ୱାଗତମ କୃଷ୍ଣ ସ୍ୱାଗତଂ ସ୍ୱାଗତଂ ତାଳି ମାରି ସମସ୍ତେ ଗାଇବା ପ୍ରେମ ସେ ଶରଣାଗତମ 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 କୃଷ୍ଣ ସ୍ୱାଗତଂ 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 କୃଷ୍ଣ ଶୁଭ ସ୍ୱାଗତଂ କୃଷ୍ଣ ଶୁଭ ସ୍ୱାଗତಂ କୃଷ୍ଣ ଶୁଭ ସ୍ୱାଗତଂ କୃଷ୍ଣ ଶୁଭ ସ୍ୱାଗତଂ କୃଷ୍ଣ ସ୍ୱାଗତଂ କୃଷ୍ଣ ଶୁଭ ସ୍ୱାଗତଂ କୃଷ୍ଣ ସ୍ୱାଗତଂ କୃଷ୍ଣ ଶୁଭ ସ୍ୱାଗତଂ शुभ स्वागतम कृष्ण शुभ स्वागतम कृष्ण शुभ स्वागतं कृष्ण शुभ स्वागतं कृष्ण शुभ स्वागतं कृष्ण शुभ स्वागतं कृष्ण बोल भक्त वत्सल भगवान की जय तेणु भगवान कृष्ण प्रगट होइछन्ति केमिति प्रगट होइछन्ति भय प्रगट गोपाला दीन दयाला देवकी हितकारी हरसित महतारी मुनि मनहारी अद्भुत रूप विचारी देवकी देखुछन्ति अद्भुत रूप कौन अद्भुत रूप ना भगवान प्रगट होइछन्ति चारटा हाथ को धरि केतटा हाथ चारटा हाथ चारटा हाथ धरी कौन शंख चक्र गदा पद्म देवकी तो प्रथमे देखी कि आगे मन दुख गले प्रभु कहले मु तो आसीगली मन दुख पुणी कौन ना तमे सिना प्रभु कौन मो पुओ ना की कथा मु तो पुओ नुहे ना ना तमे मो पुओ ही परिबो नाही ना काहे की पुओ ही परिबेनी ना ये सृष्टि रे पचारलो का को जते बळे कार गोटे पुओ जन्म हुए से कोने में चारटा हाथ धरि की शंख चक्र गदा पद्म धरि की तम भळिया जन्म हुए ना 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 तले तू कौन कहे पे चाहूछु ना तमे जदि मो पुओ हबो तले टिके छोटिया छुआटी हे जाउ न कोलिया शिशुटी हे जाउ न प्रभु कौन कले सुनि बचन सुजाना रोदन थाना होइबा लोक सुर भूपा प्रभु बालक रूप धारण कले छोट पिला हे गेले एवं कौन कले हसिले हसिकरी कहले मां एथरो तो खुशी तो मां कहले ना ना कौन तथापि तू मते पुओ रूप ग्रहण करिवनी ना ना ग्रहण करिवनी ना कौन पई ग्रहण करिवनी ना जो छुआ जन्म हुए से कौन जन्म हो आगे हसे कहले मां माने जो माने आपनकर पिला छुआ जदी अछंती सेतिर छुआटी जन्म हुए से आगे हसे कि आगे कोई कोई माजी कांदे ना कुआ कोई जदी कांदे ना आ जदी छुआटा भूल रे भी हसी देई ताले हमर संदेह आगे स्टार्ट हो नाइ ये छुआ ताले ठीक छुआ न एटा भूत छुआटा ना कोन भूत छुआ बुद्धि ना कोन ये कोन जन्म नउनु कोन आगे माने कांदिबा बदल रे कोन हसुची भगवान हसिले कहले ना मते कहीं लागु ना तमे पड़े ताले कोन करिया पे पड़िबो ना कांदिया पे पड़िबो आ प्रभु कोन कले सुनि बचन सुजाना रोदन ठाना भगवान कांदिबा आरंभ कले बालक रूप होई गले किंतु तापरे देवकी पठौचंती वसुदेव को जाओ याको नै पुणी देई देई के आस किंतु प्रभु कोन कले कहले मां तमे कोन कहिथिलो प्रभु को पाखरे ना कोन ए क्षमा करिवे कंस पाखरे कोन कथा देइथिलो ना कोन ना देवकी जेते प्रसविब तोर निकटे देवी सर्वआ गोविंद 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 पदु गलुची मकरदा देवकी जेते प्रसविब तोर निकटे देवी गोविंद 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 पदु गलुची मकरदा बोल भक्त वत्सल भगवान की जय कहले देवकी जेते प्रसविब तोर निकटे देवी सर्व अच्छा तमे देखिছো मते प्रसव देवकी मा मते प्रसव करी की जन्म देइछन्ती की पचारलो देवकी की प्रसव पीड़ा हिज की देवकी मना कर देले कहले ना मते तो किछि पीड़ा हेनी मते तो किछि कष्ट हेनी ना ताहाले मते दबारे भी किछि आवश्यकता नाही वसुदेव पचारले ताहाले तुमको कंस छाड़ीबटी ना छाड़ीबनी कोन पई वर्तमान तुमको गोटे काम करिया पे पड़िबो ना कोन ना जहा को भी यथाशीघ्र करिवो विलंब करिवो नाही काहे कि ना कहिबा को समय नाही कथने नाही आउ बेल गोप को घेनी शीघ्र चल आहा गोविंद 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 पदु गलुची मकरदा कथने नाही आउ बेल गोप को घेनी शीघ्र चल गोविंद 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 पदु गलुची मकरदा बोल भक्त वत्सल भगवान की जय कहले
କହିବାକୁ ବେଳ ନାହିଁ କି କହିବାକୁ ମଧ୍ୟ ଆଉ ସମୟ ନାହିଁ। କଥନେ ନାହିଁ ଆଉ ବେଳ ଗୋପକୁ ଘେନି ଶୀଘ୍ର ଚଳ। ମତେ ଚଞ୍ଚଳ ଗୋପପୁରକୁ ନେଇଯାଅ, ମତେ ଚଞ୍ଚଳ ଗୋକୁଳକୁ ନେଇଯାଅ। ଦେବକୀ ପଚାରିଲେ କଣ ପାଇଁ? ବସୁଦେବ ପଚାରିଲେ କଣ ପାଇଁ? ନା କଣ ପାଇଁ ଜାଣିବା ପାଇଁ ଚାହୁଁଛ? ପ୍ରଭୁ ଟିକେ ମନେ ପକେଇଦେଲେ ପୂର୍ବ ଜନ୍ମର କଥା। ପୂର୍ବ ଜନ୍ମରେ ସତ୍ୟ ଯୁଗରେ ମନୁ ଶତରୂପା 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ସାରିବା ପରେ ଭଗବାନଙ୍କ ଦର୍ଶନ ପାଇଛନ୍ତି। ପ୍ରଭୁ ପଚାରିଲେ କହିଲେ କଣ ମାଗୁଛ ମାଗ, ଆମେ ତ ଏଇଥିରେ ଗୋଟେ ଲିଷ୍ଟ ଏକାଥରେ ବାହାର କରିଦେଇଥାନ୍ତେ। ପ୍ରଭୁ ଘରେ ଛାତ ପଡି ପାଇଲାନି, ପ୍ରଭୁ ଝିଅ ବାହାଘର ହେଇ ପାଇଲାନି, ପ୍ରଭୁ ପୁଅ ଏନଗେଜ ହେଇ ପାଇଲାନି, ଗୋଟେ ଚାକିରି ଟିକେ ପାଇ ପାଇଲାନି, କିନ୍ତୁ ସିଏ ଆଉ କଣ ମାଗିବାକୁ ଯିବେ? ତାପରେ ଆମେ ସତ କଥା ମୁଁ କହୁଛି ଆପଣ ମାନଙ୍କ ନିକଟରେ ସମସ୍ତେ ଗ୍ରହଣ କରନ୍ତୁ, କେବେ ଭଗବାନଙ୍କୁ ଆପଣ କାହାର ଅନିଷ୍ଟ ଚିନ୍ତା ମାଗିବେ ନାହିଁ, କେବେ କାହାର ଅମଙ୍ଗଳ ଚିନ୍ତା ମାଗିବେ ନାହିଁ। କଣ ପାଇଁ? ନା ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ତେଣୁ ଯିଏ ପରର ମନ୍ଦ ଚିନ୍ତା କରେ ଭଗବାନ ଆଗେ ତାର ହିଁ ମନ୍ଦ ଚିନ୍ତା କରନ୍ତି। କାହିଁକି ନା ଗୋଟେ ଲୋକକୁ ଦିନେ ଭଗବାନ ଦର୍ଶନ ଦେଲେ, କହିଲେ କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ମୁଁ ଦେବି, କିନ୍ତୁ ତୁ ଯଦି ମାଗିବୁ ତୋ ପାଖରେ ଅପସନ 3ଟି, ଅତି କମରେ ତୁ ମତେ 3ଟି ଜିନିଷ ମାଗିପାରିବୁ, 3ଟିରୁ ଅଧିକ ଜିନିଷଟେ ମାଗିବୁନି। ଆଉ ଯଦି ଭବିଷ୍ୟତରେ କେବେ ମାଗିବୁ ଦେବାରେ ବି ଚାନ୍ସ ନାହିଁ। ତେଣୁ ଯଦି ମାଗିବୁ ତୁ 3ଟା ଜିନିଷ ମାଗିବୁ। ନା ହଉ ଠିକ ଅଛି ଆଜ୍ଞା, ତେଣୁ 3ଟା ଜିନିଷ ମାଗିବୁ। କଣ କଣ ସେ 3ଟି ଜିନିଷ? ପ୍ରଥମ ଜିନିଷ ଠାକୁରଙ୍କୁ ମାଗିଲେ ମନ ଦେଇ ଶୁଣୁଥିବେ, କିନ୍ତୁ ପ୍ରଭୁ କହିଲେ ଯେ ତତେ ମୁଁ ଯେତିକି ଦେବି ତୋ ପଡୋଶୀକି ତୋଠୁ ଅଧିକ 2 ଗୁଣ ଦେବି। ନା ମୁଁ ତ ପରିଶ୍ରମ କରୁଛି, ଗଛ ଲଗେଇଛି, ମୁଁ ଫଳଟା ମୁଁ ଖାଇବି, ଚାଷ କରିଛି ମୁଁ, ପରିଶ୍ରମ ଫଳ ମୁଁ ଖାଇବି, ମୁଁ ଗ୍ରହଣ କରିବି, ମୋ ପଡୋଶୀ କଣ ପାଇଁ 2 ଗୁଣା ପାଇବ? ପ୍ରଭୁ କହିଲେ କଣ କରିବି, ଖୁସିରେ ପାଟିରୁ ମୋର ଯାହା ବାହାରି ପଡିଛି ଆଉ, ତେଣୁ ସେଇଟା ତ ହବ ନିଶ୍ଚୟ। କାରଣ ପ୍ରଭୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ଦେଖିଆ ପଡୋଶୀର 2 ଗୁଣା ଅଧିକ ଲାଭ ହବ କାଳେ କହିଲେ ଇଏ ମତେ ମାଗିବ ନାହିଁ। ସେଇଥିପାଇଁ ପ୍ରଭୁ ଜାଣି ଶୁଣିକି ତାକୁ ପଚାରିଲେ, କହିଲେ ମାଗିବ ନା ମାଗିବ ନା? ତଥାପି ମୁଁ ମାଗିବି, ଛାଡ଼ିବିନି। ପ୍ରଥମ ମାଗିବି ନା କଣ? ନା ପ୍ରଭୁ ମତେ ଭୁବନେଶ୍ୱରରେ ଗୋଟେ 12 ଗୁଣ୍ଠ ଜାଗାଟିଏ ଦରକାର ଥିଲା, ଆପଣ ଦେବେ? ଠାକୁର କହିଲେ ହଉ ଦେବି। ତାକୁ ଗୋଟେ 12 ଗୁଣ୍ଠ ଜାଗା ଦେଲେ। ତାକୁ ଯଦି 12 ଗୁଣ୍ଠ ଜାଗା ଦେଇଥିବେ ତାହେଲେ ପଡୋଶୀ କେତେ ଜାଗା ଦେଇଥିବେ? 24 ଗୁଣ୍ଠ ଜାଗା ଦେଇଥିଲେ, 2 ଗୁଣା ଅଧିକ ନା, ତାକୁ ଯେତେ ପଡୋଶୀ କି 2 ଗୁଣା ଅଧିକ। ତେଣୁ ତାକୁ ପ୍ରଥମେ 12 ଗୁଣ୍ଠ ଜାଗା ଦେଇଦେଲେ, ପଡୋଶୀ କି 24 ଗୁଣ୍ଠ ଜାଗା। ସେକେଣ୍ଡ ବର, ଦ୍ୱିତୀୟ ବର ପ୍ରଭୁ ମାଗିଲେ କଣ? ନା ପ୍ରଭୁ କଟକରେ ଗୋଟେ 5 ତାଲା କୋଠାଟିଏ କିଣିଥାନ୍ତି, ତେଣୁ 5 ତାଲା କୋଠାଟିଏ ଦେଇଦେଲେ, କହିଲେ ହଉ ନେଇଯା। ପ୍ରଭୁ 5 ତାଲା କୋଠା ସିନା ଦେଇଦେଲେ, ପଡୋଶୀ କେତେ ଦେଇଥିବେ? 2 ଗୁଣା ଅଧିକ। କେତେ ତାହେଲେ? 10 ତାଲା କୋଠା। ତୃତୀୟ ବରକୁ କହିଲେ ଯାହା ଗୋଟେ ମାଗିଲି ଇଏ ଗୋଟେ ସବୁବେଳେ ମୋଠୁ ଅଧିକ ପାଇଲା, ଅଧିକ ଲାଭ ମାଇଲା, କଣ କରିବି ମୁଁ? କହିଲେ ହଉ ଏଇଥର ତାକୁ ପାନେ ଦେବି, ସେ ଭାବିଯିବ ବୋଧେ ସବୁବେଳେ ମୋଠୁ ଅଧିକ ଲାଭ ପାଇବ। ମୁଁ ବି କମ ନିଏ, ହମସେ କୋଇ ଆଦା नहीं, हम किसी से कम नहीं, ତେଣୁ ମୁଁ ବି ଛାଡ଼ିବିନି। ମୁଁ କଣ କରିବି? ତୃତୀୟ ବର, ଲାଷ୍ଟ ବର, ଶେଷ ବର ମାଗିଲେ। କଣ ମାଗିଲେ? କହିଲେ ପ୍ରଭୁ ତମେ ଯଦି ପାରୁଛ ମୋର ଗୋଟେ ଆଖି ଫୁଟେଇ ଦିଅ। ଠାକୁର କହିଲେ ମତେ ତ ଏମିତିଆ ବର କିଏ ଆଜି ପର୍ଯ୍ୟନ୍ତ ମାଗି ନାହାନ୍ତି, ଆଖି ଫୁଟେଇବା ପାଇଁ କିଏ ଠାକୁରଙ୍କୁ ମାଗିବ? କହିଲେ ପ୍ରଭୁ ତମେ ଯଦି ପାରୁଛ ମୋର ଗୋଟେ ଆଖି ଫୁଟେଇ ଦିଅ। କାହିଁକି? ନା ମୋର ଯେତିକି ଉନ୍ନତି ପଡୋଶୀର 2 ଗୁଣା ଅଧିକ ଉନ୍ନତି ନା। କାରଣ ମୋର ତମେ ଯଦି ଗୋଟେ ଆଖି ଫୁଟେଇ ଦଉ ତାହେଲେ ପଡୋଶୀର ଏକାଥରେ 2ଟା ଆଖି ଫୁଟେଇ ଦବ। ମୋର ସିନା ଗୋଟେ ଆଖି ଫୁଟିଲେ ମୁଁ କଣା ହେଇଯିବି, ତାର ବା 2ଟା ଆଖି ଫୁଟିଲେ ସେ ଏକାଥରେ ଅନ୍ଧ ହେଇଯିବ। ତେଣୁ ମତେ ଯେତିକି ଦଉଛ ପଡୋଶୀକି 2 ଗୁଣା ଅଧିକ, ମୋର ଗୋଟେ ଆଖି ଫୁଟିଲେ ମୁଁ କଣା, ତାର ତ 2ଟା ଆଖି ଫୁଟିଯିବ, ସେ ସଇଲା ଟୋଟାଲ ଅନ୍ଧ, କିଛି ଦେଖିପାରିବନି। ମୋର ତ ଗୋଟେ ଆଖି କଣା ହେଲା, ମୁଁ ଗୋଟେ ଆଖିରେ କଣ ଗୋଟେ ଦେଖିପାରିବ ଅତି କମ, କିନ୍ତୁ ଇଏ 2ଟା ଆଖି ଯଦି ତାର ଫୁଟିଯିବ, ଇଏ ତ କିଛି ବୋଲି କିଛି ଦେଖିପାରିବନି। ତେବେ କହିବାର ତାତ୍ପର୍ଯ୍ୟ, କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, କେବେ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ତେଣୁ ମନୁ ଶତରୂପା ମାଗିଲେ ପ୍ରଭୁ ଆପଣଙ୍କ ଭଳିଆ ଗୋଟେ ପୁଅଟିଏ ଦରକାର। ପ୍ରଭୁ କହିଲେ ମୋରି ଭଳିଆ? ଆରେ ଭଗବାନଙ୍କ ଭଳିଆ କିଏ ହେଇପାରିବ? ଆଉ ଭଗବାନଙ୍କ ଭଳିଆ ପୁଅଟିଏ ଦରକାର ମାନେ ମୋରି ଭଳିଆ ତ କେହି ହେଇପାରିବେନି। ତାମାନେ ତମେ ପ୍ରକାରାନ୍ତରେ ମାଗିବା ପାଇଁ ଚାହୁଁଛ ମୁଁ ତମ ନିକଟରେ ଜନ୍ମ ନିଏ ବୋଲି? ନା ହଁ, ତାହେଲେ ଏଇ ଯୁଗରେ ନୁହେଁ, ଆଗାମୀ ଯୁଗକୁ ଅପେକ୍ଷା କର। ତ୍ରେତୟା ଯୁଗରେ ତମେ ଦଶରଥ କୌଶଲ୍ୟା ହେଇକି ଆସିବ, ମୁଁ ରାମ ହେଇକି ଆସିବି। ଦ୍ୱାପର ଯୁଗରେ ତମେ ଦେବକୀ ବସୁଦେବ ହେଇକି ଆସିବ, ଆଉ ମୁଁ ନିଜେ ସ୍ୱୟଂ କୃଷ୍ଣ ହେଇକି ଆସିବି। ଅପେକ୍ଷା କର ଟିକେ। ନା ହଉ ତାହେଲେ ଠିକ ଅଛି। ତେଣୁ ପ୍ରଭୁ କହିଲେ ଦେବକୀ ବସୁଦେବଙ୍କୁ ତମ ପୂର୍ବ ଜନ୍ମରେ ବର ମାଗିଛ ବୋଲି ତମକୁ ମୁଁ ଏଇ ଜନ୍ମରେ
ଆସିକି ପହଞ୍ଚିଲି ତ୍ରେତୟା ଯୁଗରେ ବି ତମକୁ ତମ ଗର୍ଭରେ ହିଁ ଆସିଛି, ଏ ଦ୍ୱାପର ଯୁଗରେ ବି ତମରି ଔରସରୁ ଆସିଛି। କିନ୍ତୁ ଗୋଟେ କଥା ଜାଣି ରଖ ନା କଣ, ସେଇ ତ୍ରେତୟା ଯୁଗରେ ଯେତେବେଳେ ମୁଁ ଲୀଳା କରୁଥିଲି ଭଗବାନ ରାମ ହେଇକିରି, ସେ ଲୀଳା କରିବା ସମୟରେ ଦିନେ ଗୋଟିଏ ଜାଗାରେ ବସିକି ମୋ ବାପା ଦଶରଥ କଣ କରୁଛନ୍ତି ନା ଖାଉଛନ୍ତି, ଭୋଜନ କରୁଛନ୍ତି। ଭୋଜନ କରୁଥିବା ସମୟରେ ବାପା ଗେଲରେ ଛୁଆକୁ ଡାକି ଦିଅନ୍ତି, ଆ ଗୋଟେ ଗୁଣ୍ଡା ଖୋଇଦେବି ତତେ। ମୋ ବାପା ସେମିତି ମତେ ଡାକିଛନ୍ତି, କିନ୍ତୁ ମୁଁ ଶୁଣିନି। ଭଗବାନ ରାମ ଶୁଣିଲେନି। କଣ ପାଇଁ? ସିଆ ହରି ନାରାୟଣ ଗୋବିନ୍ଦେ ଶ୍ରୀରାମ କୃଷ୍ଣ ଗୋବିନ୍ଦେ, ସିଆ ହରି ନାରାୟଣ ଗୋବିନ୍ଦେ ରାମକୃଷ୍ଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ ଶ୍ରୀରାମ କୃଷ୍ଣ ଗୋବିନ୍ଦେ। ହରି ନାରାୟଣ ଗୋବିନ୍ଦେ ରାମକୃଷ୍ଣ ଗୋବିନ୍ଦେ, ସିଆ ହରି ନାରାୟଣ ଗୋବିନ୍ଦେ ଶ୍ରୀରାମ କୃଷ୍ଣ ଗୋବିନ୍ଦେ, ସିଆ ହରି ନାରାୟଣ ଗୋବିନ୍ଦେ। ରାମକୃଷ୍ଣ ଗୋବିନ୍ଦେ। बोले भक्तवत्सल भगवान की ଜୟ। दशरथ महाराज खाଇବା आरंभ କରୁଛନ୍ତି, କିନ୍ତୁ ପୁଅକୁ ଡାକି ନାହାନ୍ତି। ତୋର ପୁଅ ରାମ କହୁଛନ୍ତି, ମୁଁ ହିଲି ପରମ, ତମେ ଯିବ, ତମେ ଖାଇ ସାଇଲା ପରେ ଦିଗୁଣ୍ଡା ଅଇଁଠା କରିକି ମତେ ଖୋଜିବ। ବାବାଜୀ ମାନେ ସମସ୍ତେ ଯେତେବେଳେ ଖାଉଛନ୍ତି, ଆଗେ ଖାଇବା ପୂର୍ବରୁ ମତେ ଦେଇ ଖାଉଛନ୍ତି, ମୁଁ ଖାଇସାରିଲା ପରେ ତମେ ମୋଠୁ ଦିଗୁଣ୍ଡା ଖାଇସାରିଲା ପରେ ମତେ ମାଗୁଛ, ମୁଁ ଯିବିନି। ମା କୌଶଲ୍ୟା ଡାକିଲେ, ତଥାପି ପ୍ରଭୁ ରାମ ଶୁଣିଲେନି, ଯିଏ ଡାକିଲେ ଶୁଣିଲେନି। ଦଶରଥ କହିଲେ, ଏ ଛୁଆ ଗୁଡାକୁ ବେଶୀ ଭଲ ପାଆନ୍ତି କିଏ? କୈକେୟୀ। ତେଣୁ ଆଜିଠୁ ଛୁଆ ମାନଙ୍କ ଦାୟିତ୍ୱ କୈକେୟୀକି ଦେଇଦବା। କୈକେୟୀକି ଦାୟିତ୍ୱ ଦେଇ ଦେଇଛନ୍ତି। କୈକେୟୀ ସମସ୍ତଙ୍କ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସବୁଠୁ ଅଧିକ କାହାକୁ ଭଲ ପାଉଛନ୍ତି? କୈକେୟୀ ପ୍ରଭୁ ରାମଙ୍କୁ। ଲୋରି ଗୀତ ଗାଇକି କୋଳରେ ପ୍ରଭୁ ରାମକୁ ଶୁଏଇ